ହାଇ ସାଙ୍ଗମାନେ, ମୁଁ ଆପଣଙ୍କ ପାଇଁ ଗୋଟେ କାହାଣୀ ନେଇ ଆସିଛି, ଯେଉଁ କାହାଣୀର ଶୀର୍ଷକ ହେଲା ନିଝୁମ ରାତିର ଅଭୁଲା ସ୍ମୃତି। ଆଉ ଏହି ଶୀର୍ଷକର ଲେଖକ ହେଲେ ନିଜେ ଲକ୍ଷ୍ମୀଚନ୍ଦ୍ର ସାହୁ। କାହାଣୀ ଆରମ୍ଭ କରିବା। ଆଶା କରୁଛି ଆପଣଙ୍କୁ ଏ କାହାଣୀ ବହୁତ ବଢ଼ିଆ ଲାଗିବ। ଦିନକର ଘଟଣା। ସେତେବେଳେ ସନ୍ଧ୍ୟା ସମୟ। ରକ୍ତିମ ଆକାଶର ଲାଲ ଟହ ଟହ ସୂର୍ଯ୍ୟ ପାହାଡ଼ ଉହାଡ଼ରେ ସବୁଦିନ ପରି ଲୁଚିଗଲା। ପକ୍ଷୀମାନେ କଳରବ ଧ୍ୱନି କରି ଯେ ଯା ବସାକୁ ଫେରିଗଲେ। ଗାଁ ମାଟିର ଗୋଧୂଳି ଥମି ଥମି ଗଲା। ସଞ୍ଜ ଘନେଇ ଦୀର୍ଘ ଦୀର୍ଘତମ ହେଲା। ଗାଁର ଦୋକାନ ବଜାର ଗହଳି କମିଯାଇ ବନ୍ଦ ହୋଇଗଲା। ଲୋକମାନେ ରାତ୍ର ଭୋଜନ ସାରି ଯେ ଯା ବିଛଣା ଧରିବାକୁ ଗଲେ। ଗାଁର ସମସ୍ତ କୁଡ଼ିଆରେ ଡିବିରି ଆଲୋକ ଲିଭି ରାସ୍ତାଘାଟ ଲୋକାରଣ୍ୟ ହୋଇଗଲା। ମୁଁ ବି ସବୁଦିନ ପରି ଭୋଜନ ସାରି ମୋର ଛୋଟ ଦଉଡ଼ି ଟଣା ଖଟିଆକୁ ଗଲି ଶୋଇବା ପାଇଁ। ଶୂନଶାନ ନିଃଶବ୍ଦ ରାତି। ପାଖ ବରଗଛରୁ ଝିଙ୍କାରିଙ୍କ ଚିଁ ଚିଁ ଶବ୍ଦ, ପେଚାର ଭୟଙ୍କର ହୁଙ୍କାର ଶବ୍ଦ ସହିତ ଧାନ କ୍ଷେତରୁ ବିଲୁଆଙ୍କ ରଡ଼ି ଏବଂ ଗୁଣସାଗର ପୋଖରୀ ତଟରୁ ବେଙ୍ଗଙ୍କ ରଡ଼ି ସହିତ କଣ୍ଟାବୁଦାମାନଙ୍କରେ ସାପର ଖସ୍ ଖସ୍ ଶବ୍ଦ, ଏପଟେ ଗାଁ ଭିତରେ କୁକୁରମାନଙ୍କର ଭୋ ଭୋ ଶବ୍ଦ। ସତେ ଯେପରି ମନେ ହୁଏ, ଏକ ଭୟଙ୍କର ବାତାବରଣ ମଧ୍ୟରେ କେବଳ ମୁଁ ହିଁ ରହିଯାଇଛି। ଇତିମଧ୍ୟରେ ମୁଁ ଶୋଇଗଲି ନିର୍ଘୋଟ ନିଦ୍ରାରେ। ପାହାନ୍ତା ପ୍ରହର। ନିଦ ଭାଙ୍ଗି ପୁଣି ଝାପ୍ସା ନିଦ ଲାଗିଥାଏ। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ମନ ଚାଲିଗଲା ଭିନ୍ନ ଏକ ରଙ୍ଗୀନ ଦୁନିଆର ଅନ୍ୟ ଏକ ମନୋରମ ସୌନ୍ଦର୍ଯ୍ୟ ଭରା ସ୍ୱପ୍ନ ରାଇଜକୁ। ସେହି ସମୟ ଥାଏ କୁମାର ପୂର୍ଣ୍ଣମା। ଚନ୍ଦ୍ର ବିଦ୍ୟୁତ ରଜନୀ। ତାରା ଫୁଲର ଝିଲମିଲ ନୀଳ ନୀଳିମା ତଳେ ବସିଥାଏ ମୁଁ ଚନ୍ଦ୍ରଭାଗା ନଦୀ ତଟର ବାଲୁକା ରାଶିରେ। କିଛି ସମୟ ପରେ କେଉଁ ଦୁନିଆରୁ ବନ୍ଧୁ ଆସିଲା ଭଳି ପରିମହଲର ସୁନ୍ଦରୀ ବର୍ଷା, ମାଇ ଡାର୍ଲିଂ, ଗୋଲାପୀ ରଙ୍ଗର ନୂଆ ଡ୍ରେସ୍ ସାଙ୍ଗରେ ରୂପେଲି ରଙ୍ଗର ସ୍କୁଟିକୁ ନଦୀ ତଟରେ ରଖି ନୂପୁରର ତାଳେ ତାଳେ ପାଉଁଜିକୁ ଛମ୍ ଛମ୍ କରି ମୋ ପାଖକୁ ଆସି କୋମଳ ସ୍ୱରରେ କହିବାକୁ ଲାଗିଲା, "ରାଜା, I love you. ମୁଁ ତୋତେ ଲଭ୍ କରୁଛି। ଯେବେଠୁ ମୁଁ ତୋତେ ଦେଖିଛି, ସେବେଠୁ ଏ ମନ ଜମା ମାନୁନାହିଁ। ଯେମିତି ଲାଗୁଛି ମୋ ମନ ଖାଲି ତୋରି ପାଇଁ ଆଉ ଏ ମିଛମାୟା ସଂସାରକୁ ଆସିଛି ତୋ ପାଇଁ ସାଜି ଏକ ପାଗଳ ପ୍ରେମୀ। ତୁ ମୋର ପ୍ରଥମ ପ୍ରେମ ହୋଇଥିବାରୁ ତୋତେ ମୋ ମନ ମନର ମିତ କରି ମୋ ମନ ମନ୍ଦିରରେ କାହ୍ନା ସଜେଇ ତୋ ପୂଜା ପାଇଁ ଫୁଲଟି ହୋଇ ତୋ ଚରଣେ ସକଳ ତୀର୍ଥ କରିସାରିଛି। କାଳେ ତୋର ସନ୍ଦେହ ହେବ, ସେଥିପାଇଁ ମୁଁ ଉଦଣ୍ଡି ସୀତା ପରି ଅଗ୍ନି ପରୀକ୍ଷା ମଧ୍ୟ ଦେଇସାରିଛି। କିନ୍ତୁ ଏବେ ଆଉ ପାରୁନି ରାଜା। ବର୍ତ୍ତମାନ ତୋତେ ମୋ ପ୍ରେମ ପାଉଣା ଦେଇ ମୋ ପ୍ରେମୀ ନମ୍ବର ୱାନ୍ ହେବାକୁ ପଡ଼ିବ।"